ହ୍ୟାଲୋ ହାଏ ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ ତ ସମସ୍ତେ ଜାଣିଥିବେ ଏବେ ସୁଭଦ୍ରା ଯୋଜନା ଫର୍ମ ପକେଇବାର ଫର୍ମ ଆସିଯାଇଛି ତ କେମିତି ତାକୁ ଫର୍ମ ପୂରଣ କରିବେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଏଇଟା ହେଲା ସୁଭଦ୍ରା ଯୋଜନାର ଫର୍ମଟା। ଦେଖନ୍ତୁ ଏଇଟା ଲେଖା ହେଇଛି ଫାଷ୍ଟରେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିବେ ସେଇଠି ଲେଖିବେ। ଦେଖନ୍ତୁ ଏଇଠି ଏଇ ଘରଟା ଲେଖିବେ ଆପଣଙ୍କ ନାମ ଯାହା ବି ହେଇଥିବ। ଦେଖନ୍ତୁ ଏଇଠି ଏଇ ଉପର ଧାଡ଼ିରେ ଲେଖିବେ ଆପଣଙ୍କ ନାଁ। ତାପରେ ସେକେଣ୍ଡରେ ଆସୁଛି ଆଧାର ସଂଖ୍ୟା, ଆଧାର କାର୍ଡ଼ର ନମ୍ବର ସେଇଠି ଏଇଠି ମାନେ ଲେଖିଦେବେ। ଏଇଠି ଦେଖନ୍ତୁ ଏଇ ଲାଇନଟାରେ ଆଧାର କାର୍ଡ଼ର ନମ୍ବର ଲେଖିଦେବେ। ତାପରେ ନମ୍ବର 3ରେ ଲେଖା ହେଇଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ ଆପଣଙ୍କ ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାଁ କି ମାନେ ବାପାଙ୍କ ନାଁ ଲେଖା ହେଇଛି ତ ଏଇଠି ଲେଖିଦେବେ। ଦେଖନ୍ତୁ ଏଇଠି ଲେଖିଦେବେ ବାପାଙ୍କ ନାଁ ଥିଲେ ବାପାଙ୍କ ନାଁ, ସ୍ୱାମୀଙ୍କ ନାଁ ଥିଲେ ସ୍ୱାମୀଙ୍କ ନାଁ ଲେଖିଦେବେ। ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି 4 ନମ୍ବର ଲେଖା ହେଇଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଏଇଟା ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ ଏଇଠି ଡେଟ୍ ଏଇଠି ଲେଖିଦେବେ। ଦେଖନ୍ତୁ ଏଇଟା 4 ନମ୍ବରରେ। 5 ନମ୍ବର ହେଲା ବର୍ଗ ଚିହ୍ନମାନ କରନ୍ତୁ। ଆପଣମାନେ କ'ଣ ସାଧାରଣ, ଅନୁସୂଚିତ ଜାତି। ଦେଖନ୍ତୁ ଆପଣଙ୍କର ଯଦି ସାଧାରଣ ହେଇଥିବ ତାହେଲେ ଆମେ ଏଇଠି ରାଇଟ୍ ମାରିବା। ଯଦି ଅନୁସୂଚିତ ଜାତି OBC ହେଇଥିବ ତାହେଲେ ଏଇଠି ମାନେ ଯଦି SC ST ହେଇଥିବେ ତାହେଲେ ଏଇ ଅନୁସୂଚିତ ଜନଜାତିରେ ମାରିଦେବେ। ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି 6 ନମ୍ବରରେ ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ଅଛନ୍ତି ତାହେଲେ ହଁ ମାରିବେ, ଯଦି ନା ତାହେଲେ ନାଠି ରାଇଟ୍ ମାରିବେ। ତାପରେ ଦେଖନ୍ତୁ ଏଇଟା ଆସିଲା 7 ନମ୍ବର ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତ ଦେଖନ୍ତୁ ଆଧାର କାର୍ଡ଼ରେ ଆପଣମାନଙ୍କର ଯେଉଁମାନଙ୍କ ନମ୍ବର ଅଛି ତ ଦେଖନ୍ତୁ ଏଇ ଘରେ ଆଧାର କାର୍ଡ଼ର ଫୋନ୍ ନମ୍ବର, ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଅଛି ତାହେଲେ ଆପଣମାନେ ଆଧାର କାର୍ଡ଼ରେ ଏଇ ଫୋନ୍ ନମ୍ବର ରଖିପାରିବେ। ତାପରେ ଦେଖନ୍ତୁ ଏଠି ଲେଖା ଅଛି ବିକଳ୍ପ ମୋବାଇଲ ନମ୍ବର। ତ ଆପଣମାନେ ଘରର ମାନେ ଯଦି କାହା ନମ୍ବର ମାନେ ଥାଏ ଯିଏ ବି ପୁଅ ମାନେ ଯିଏ ବି ଥାଉ ତମ ଘର ମାନଙ୍କରେ ତାହେଲେ ଦେଖନ୍ତୁ ଏଇଠି ବିକଳ୍ପ ମୋବାଇଲ ନମ୍ବର ଏଇଠି ଲେଖିଦେବେ ବିକଳ୍ପ ନମ୍ବର। ତାପରେ 9 ନମ୍ବରରେ ଆସୁଛି ଆପଣମାନଙ୍କର ଜିଲ୍ଲା। ତ ଆପଣମାନେ ଏଠି ଜିଲ୍ଲା ଲେଖିଦେବେ ଆପଣମାନଙ୍କର କେଉଁ ଜିଲ୍ଲା। ତାପରେ ଲେଖାଯାଇଛି ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମେ। ଆପଣମାନଙ୍କର ଯଦି ଯେଉଁ ଗ୍ରାମ ହେଇଛି ଲେଖିଦେବେ। ତାପରେ ଗ୍ରାମ ପଞ୍ଚାୟତ ଲେଖିଦେବେ। ତାପରେ ବ୍ଲକ ନାଁ ଲେଖିଦେବେ ଏଠି। ତାପରେ ଏଠି ଲେଖାଯାଇଛି 11 ନମ୍ବରରେ ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର। ଆପଣ ଯଦି ଗାଁରେ ରହୁଛନ୍ତି ତାହେଲେ 10 ନମ୍ବରଟି ପୂରଣ କରିବେ। ଆପଣ ଯଦି ମାନେ ବାହାରେ ସହରରେ ରହୁଛନ୍ତି ତାହେଲେ ଆପଣମାନେ ଏଇଠି ସହରର ନାମ ଲେଖିଦେବେ। ଏଠି ଲୋକାଲପାଟି ବା ସହର ନଗର ଲେଖିଦେବେ। ତାପରେ 12 ନମ୍ବର ହେଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତାମାନେ ଆପଣ ଏଠି ଆକାଉଣ୍ଟର ନମ୍ବର ଦେବେନି, ଆପଣଙ୍କର କେଉଁ ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି ସେଇଠି SBI ହେଉ କି ମାନେ ବରୋଦା ବ୍ୟାଙ୍କ ହେଉ କି ଯେଉଁ ଗ୍ରାମ ବ୍ୟାଙ୍କ ହେଉ ତ ଏଇଠି ଆମେ ଲେଖିଦେବେ। ଯଦି SBI ଅଛି SBI ଲେଖିଦେବେ। ତ ଦେଖନ୍ତୁ ଏତିକି ହିଁ ମାନେ ଏଇ ଫାଷ୍ଟ ପେଜ୍ ଏଇଟା ହେଲା ଆପଣମାନଙ୍କର। ଏଇଟା ଆପଣମାନେ ଜାଣିସାରିଥିବେ କ'ଣ କେମିତି ପୂରଣ କରିବେ। ତାର ଏପଟେ ଯିବା ସେକେଣ୍ଡ ଅପସନ୍ ନହେଲେ ଏଟାର ଉପରେ ଦେଖନ୍ତୁ ଏଇଟା ଲେଖା ହେଇଛି ଭାଗ କ ଲେଖା ହେଇଛି। ତ ଏପଟେ ଦେଖିବେ ଭାଗ ଖ ଲେଖା ହେଇଥିବ। ତ ଦେଖନ୍ତୁ ଏଇଟା ଲେଖା ହେଇଛି ଭାଗ ଖ ଘୋଷଣା ନାମ। ତ ଦେଖନ୍ତୁ ଏଇଠି ଲେଖା ହେଇଛି ମାନେ ମୁଁ ଏତେ ଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ଅବସ୍ଥାରେ ଦେଖନ୍ତୁ ଏଇଟା ପଢ଼ିଦେବେ। ତ ତେବେ ଏଥିରେ ଛିକ୍ସିନ ମାରେ। ଦେଖନ୍ତୁ ଏଇଠି ଲେଖା ହେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଆପଣ ଯଦି ଓଡ଼ିଶାର ବାସିନ୍ଦା ଅଟେ ରାଇଟ୍ ମାରିବେ। ତାପରେ ସେ ଲେଖା ହେଇଛି 1 ଜୁଲାଇ 2024ରେ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ଏବଂ 60ରୁ କମ୍ ହେଇଥିବ ତାହେଲେ ତ ଆପଣ ଏଇଠି ରାଇଟ୍ ମାରିଦେବେ। ତାପରେ ଦେଖନ୍ତୁ ଏଇଠି ମାନେ କେତେ ସାରା ଦେଖନ୍ତୁ ଅପସନ୍ ଲେଖା ହେଇଛି ଆପଣଙ୍କୁ ରାଇଟ୍ ମାରିବାକୁ ପଡ଼ିବ। ଆପଣମାନଙ୍କର କ'ଣ ଅଛି ନ ଅଛି ଆପଣମାନେ ତାହେଲେ ରାଇଟ୍ ମାରିପାରିବେ। ଦେଖନ୍ତୁ ଏଇଟା ମାନେ ଯାହା ଥିବ ତାର ରାଇଟ୍ ମାରିବେ, ଯାହା ନଥିବ ଆପଣମାନେ ଯଦି ଏଇଟା ରାଇଟ୍ ମାରିନାହାନ୍ତି ତାହେଲେ ଆପଣ କୌଣସି ଭାବେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ। ତା ଦେଖନ୍ତୁ ଏଇଟା ଭାଗ ଗ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତ ଦେଖନ୍ତୁ ଏଇଟା ଲେଖା ହେଇଛି ମୋର ପ୍ରମାଣିତ ମାନ୍ୟତା ପାଇବା ପାଇଁ EDIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ତ ଦେଖନ୍ତୁ ଆପଣମାନେ ନିଜେ ମାନେ ଏଇଟା ଦେବା ଦ୍ୱାରା ମାନେ ତାଙ୍କୁ ପ୍ରମାଣ କରିଦେବେ। ମାନେ କ'ଣ ଲେଖା ହେଇଛି DBT ATM କାର୍ଡ଼ ଡେବିଟ୍ କାର୍ଡ଼ କରିବା ପାଇଁ ଆଧାର ସକ୍ଷମ, ବ୍ୟାଙ୍କ ଆକାଉଣ୍ଟ ରକ୍ଷଣ କରୁଥିବା ବ୍ୟକ୍ତିଙ୍କୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କ ଅଧିକାର ହେଉଅଛି। ତ ଦେଖନ୍ତୁ ଏମିତି ହିଁ ମାନେ ପୂରଣ ହେବ। ତ ଏଇଟା ମାନେ କ'ଣ ଲେଖା ହେଇଛି ଆପଣମାନେ ଏଇଠି ପଢ଼ିଦେବେ। ଯାହାର ମାନେ ଯାହା ବି କିଛି ଅଛି ତାକୁ ରାଇଟ୍ ମାରିଦେବେ। ଏଇଟାରେ ମାନେ କୌଣସି ଗୋଟେ ରାଇଟ୍ ନ ମାରିବ, ଯଦି ରାଇଟ୍ ମାରିବନି ତାହେଲେ ଏଇଟା ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେନି। ତ ଆପଣମାନେ ଜାଣିପାରିଲେ ସୁଭଦ୍ରା ଯୋଜନାର ଫର୍ମ କେମିତି ପୂରଣ ହେବ। ତ ଦେଖନ୍ତୁ ଏଇଟା ସୁଭଦ୍ରା ଯୋଜନାର ମାନେ ଫର୍ମଟା କେମିତି ପୂରଣ ହେବ ଆପଣମାନେ ତ ଜାଣିପାରିବେ। ଆଉ ହଁ ଏଇଠି ସର୍ବଶେଷରେ ଲେଖା ହେଇଛି ଦେଖନ୍ତୁ ଆବେଦନକାରୀଙ୍କ ଦସ୍ତଖତ। ଯେଉଁ ଯିଏ ବି ଆବେଦନ କରେ ତାଙ୍କ ଦସ୍ତଖତ। ଯେଉଁ ତାରିଖରେ ତୁମେ ଆବେଦନ କରିବ ସେଇ ତାରିଖରେ ଆବେଦନ କରିବ, ସେଇ ତାରିଖଟେ ଲେଖିବେ, ଏଠି ନିଜ ନାଁ ଲେଖିବେ। ତ ଦେଖନ୍ତୁ ଏମିତି ହିଁ ରହିଲା ଯେଉଁ ମାନେ ସୁଭଦ୍ରା ଯୋଜନା ଫର୍ମ। ଆପଣମାନେ ଜାଣିଥିବେ। ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ।